ହ୍ୟାଲୋ, ହାଏ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବେ ଭଲରେ ଥିବେ ସମସ୍ତେ। ମୋ ଦିନଟି ଆଜି ଏଇଠୁ ଆରମ୍ଭ ହେଲା। ଆସନ୍ତୁ ଦେଖିବା କ'ଣ ଆମର ଭଜା ହେଉଛି ଆଜି ପଖାଳ ଖାଇବା ପାଇଁ। ତାପରେ ଦେଖିବା, ଲାଇଟ୍ ଯେହେତୁ ନା ଟିକେ ଭୋଲ୍ଟେଜ୍ କମ୍ ଅଛି ଆମର ଏପଟେ, ଟିକେ ଅନ୍ଧାର ଅନ୍ଧାର ଦେଖାଯାଉଛି, ଆପଣ ଆଡ଼ଜଷ୍ଟ କରିନେବେ। ଆଉ ତାର ଆଳୁ ଝୁଡ଼ଙ୍ଗ ଭଜା ହେଉଛି ପଖାଳ ଖାଇବା ପାଇଁ। ଟିକେ ଗରିବ ଅନୁଷ୍ଠାନ ତ, ସେଇଥିପାଇଁ ଆମର ଟିକେ ପଖାଳ। ଆମେ ସେଦିନ ବାହାରି ଯାଇଥିଲୁ ମିଟିଂ। ଆମର ଏଇଠି ଗୋଟେ ବିଜେଡ଼ି ମିଟିଂ ହେଉଥିଲା, ସେଇଥିରେ ଆମେ ବି ଯାଇଥିଲୁ। ପୁଅ ପିଲାମାନେ କେମିତି ଯାଉଛନ୍ତି, ସମସ୍ତେ ତାଙ୍କୁ ଦାୟିତ୍ୱରେ ଗୋଟେ ଗୋଟେ ପାଣି ବୋତଲ ଆଉ ଉତୁରି ଗୋଟେ ଗୋଟେ ଦେଇଛନ୍ତି ଆଉ ସେମାନେ ବାହାରି ଯାଉଛନ୍ତି। ପୁଅ ପିଲାମାନେ ମୋଟର ସାଇକେଲରେ ଆଉ ଝିଅ ପିଲାମାନେ ସବୁ ଆମେ ବସ୍ରେ ଯାଇଥିଲୁ। ଖରା ବି ବହୁତ ଜୋରେ ହେଉଥିଲା, ସେଇଥିପାଇଁ ଗୋଟେ ଗୋଟେ ପାଣି ବୋତଲ ବି ମଧ୍ୟ ଦିଆ ହେଇଥିଲା। ଆମର ବସ୍ ଆସିଯାଇଥିଲା ସେତେବେଳକୁ, ଆମେ ବସ୍ରେ ବସିଥିଲୁ ଆଉ ସମସ୍ତେ ବହୁତ ଲୋକ ଯାଇଥିଲୁ ସେଠି। ଆମେ ଯେଉଁଠି ହରିପୁରରେ ମିଟିଂ ହେଉଥିଲା, ସେଇଠି ଆମେ ପହଞ୍ଚି ଯାଇଥିଲୁ। ବହୁତ ସଂଖ୍ୟାର ଲୋକ ଯୋଗ ଦେଇଥିଲେ ଆଉ ଗରମ ବି ବହୁତ ହେଉଥିଲା, କିନ୍ତୁ ଅଧିକାଂଶ ଲୋକ ଲେଡ଼ିସ୍ ହିଁ ବେଶୀ ଥିଲେ। ଆଜିକାଲି ମିଶନ ଶକ୍ତି ଯୋଗୁଁ ବହୁତ ଲେଡ଼ିସ୍ ବାହାରକୁ ଏଇଟା ହଉଛି ହରିପୁର ଜାଗା। ଏଠାରେ ମିଟିଂ ସେଦିନ ଅନୁଷ୍ଠାନ ହେଇଥିଲା। ଆମେ ସମସ୍ତେ ମଧ୍ୟ ଯାଇଥିଲୁ ଆଉ ସେଠାରେ ଖାଇବା ପିଇବା। ଖରା ବି ବହୁତ ଜୋର ହଉଛି, ଦେଖନ୍ତୁ ଲୋକମାନେ କେମିତି ଝାଳ ପୋଛି ହଉଛନ୍ତି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ। ଗରମ ବି ହଉଥିଲା। ବହୁତ ସଂଖ୍ୟାରେ, ଆଜିକାଲି ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ହିଁ ଯୋଗ ଦଉଛନ୍ତି ମିଟିଂ ଫିଟିଂରେ। ଆଉ ସେଠି ପାଣ୍ଡିଆନ ସାର୍ ଆସିଲେ, ତାରେ ତାଙ୍କର ଯାହା ବି କରିବା ସେ କରିଲେ। ତାପରେ ଆମେ ତାଙ୍କ ସହ ମିଟିଂ ବି ସରି ଆସିଲାଣି, ତାର ଖରା ବି ବହୁତ ଜୋର ହଉଥାଏ। ତାପରେ ଦେଖନ୍ତୁ, ସେ ସମସ୍ତଙ୍କ ସାଙ୍ଗେ ମିଶି ହାତ ଟିକେ ମିଳେଇଲେ, ହ୍ୟାଣ୍ଡସେକ୍ କଲେ ଆଉ ତାର ବୁଲି ବୁଲି ସମସ୍ତଙ୍କୁ ଟିକେ ଗଣପ୍ରତିନିଧି ମାନଙ୍କୁ ଟିକେ ଇଏ କଲେ। ତାପରେ ସେ ତାଙ୍କର ଷ୍ଟେଜକୁ ଫଟୋ ଉଠେଇଲେ। ଫଟୋ ଉଠେଇକି ସେଠାରେ ଅନେକ ପ୍ରକାର ପାରମ୍ପରିକ ଗଣତନ୍ତ୍ର, ଯେହେତୁ ଆମେ ଗୋଟେ ଗୋଟେ ନାଗରିକ ଭାବରେ ପ୍ରତିଷ୍ଠିତ ହେଇଥିବାରୁ ସେଥିରେ ଅନେକ ପ୍ରକାର ହେଇଥିଲା। ଆଉ ଯେହେତୁ ସେମାନେ ଆସିଥିଲେ, ତାଙ୍କର ସବୁ କାରୁକାର୍ଯ୍ୟ ହେଲା, ଆମେ ସବୁ ଦେଖିଲୁ, ଶୃଙ୍ଖଳା ଶାନ୍ତି ଶୃଙ୍ଖଳାର ସହିତ ଦେଖିଲୁ। ଦେଖିଲା ବେଳେ ତାଙ୍କର ଆମର ଯୋଉ ପ୍ରୀତିରଞ୍ଜନ ଘଡ଼େଇ ବାବୁ ବି ମଧ୍ୟ ଥିଲେ ଆଉ ତାଙ୍କ ସାଙ୍ଗରେ ପାଣ୍ଡିଆନ ବି ଥିଲେ। ସେ ଆସିଥିଲେ ଏକ ହରିପୁର ଗାଁକୁ ଆଉ ଆମେ ବି ଯାଇଥିଲୁ। ଏବେ ସୁକିନ୍ଦା ପାଖର ହରିପୁର ଗ୍ରାମ ଆଉ ସେଠାକୁ ଆମେ ପହଞ୍ଚିଥିଲୁ, ତାଙ୍କୁ ଦେଖିଲୁ ଆଉ ମିଟିଂ ବି ଶୁଣିଲୁ ମଧ୍ୟ। ଆଉ ତାଙ୍କ ପ୍ରଚାର ବି ଆରମ୍ଭ ହେଇଗଲା, ତାଙ୍କର ବକ୍ତବ୍ୟ ଶେଷ କଲେ। ସେଇଠୁ ଫେରିବା ବାଟରେ ଆମେ ଗୋଟେ ଗାଁରେ ଗୋଟେ ପାଇଲୁ ପାର୍କ। ସେଇଟା କି ଗାଁ ମୁଁ ତ ସେଇଟା ଜାଣିନି, ହେଲେ ଖରା ହେଉଥିଲା। ସେଠିର ଦୃଶ୍ୟ ମାନେ ମନୋରଞ୍ଜନ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଅନେକ ପ୍ରକାର କଳାକୃତି ଭଳିଆ ହେଇଛି ଆଉ ଭଲ ସବୁ ହେଇଛି, ଭଲ ଲାଗିଲା। ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ନିଜ ପାଇଁ ନିଜେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା। ଜୟ ଜଗନ୍ନାଥ। ଆମେ ସେଦିନ ବାହାରି ଯାଇଥିଲୁ ମିଟିଂ। ଆମର ଏଇଠି ଗୋଟେ ବିଜେଡ଼ି ମିଟିଂ ହେଉଥିଲା, ସେଇଥିରେ ଆମେ ବି ଯାଇଥିଲୁ। ପୁଅ ପିଲାମାନେ କେମିତି ଯାଉଛନ୍ତି, ସମସ୍ତେ ତାଙ୍କୁ ଦାୟିତ୍ୱରେ ଗୋଟେ ଗୋଟେ ପାଣି ବୋତଲ ଆଉ ଉତୁରି ଗୋଟେ ଗୋଟେ ଦେଇଛନ୍ତି ଆଉ ସେମାନେ ବାହାରି ଯାଉଛନ୍ତି। ପୁଅ ପିଲାମାନେ ମୋଟର ସାଇକେଲରେ ଆଉ ଝିଅ ପିଲାମାନେ ସବୁ ଆମେ ବସ୍ରେ ଯାଇଥିଲୁ। ଖରା ବି ବହୁତ ଜୋରେ ହେଉଥିଲା, ସେଇଥିପାଇଁ ଗୋଟେ ଗୋଟେ ପାଣି ବୋତଲ ବି ମଧ୍ୟ ଦିଆ ହେଇଥିଲା। ଆମର ବସ୍ ଆସିଯାଇଥିଲା ସେତେବେଳକୁ, ଆମେ ବସ୍ରେ ବସିଥିଲୁ ଆଉ ସମସ୍ତେ ବହୁତ ଲୋକ ଯାଇଥିଲୁ ସେଠି। ଆମେ ଯେଉଁଠି ହରିପୁରରେ ମିଟିଂ ହେଉଥିଲା, ସେଇଠି ଆମେ ପହଞ୍ଚି ଯାଇଥିଲୁ। ବହୁତ ସଂଖ୍ୟାର ଲୋକ ଯୋଗ ଦେଇଥିଲେ ଆଉ ଗରମ ବି ବହୁତ ହେଉଥିଲା, କିନ୍ତୁ ଅଧିକାଂଶ ଲୋକ ଲେଡ଼ିସ୍ ହିଁ ବେଶୀ ଥିଲେ। ଆଜିକାଲି ମିଶନ ଶକ୍ତି ଯୋଗୁଁ ବହୁତ ଲେଡ଼ିସ୍ ବାହାରକୁ ଏଇଟା ହଉଛି ହରିପୁର ଜାଗା। ଏଠାରେ ମିଟିଂ ସେଦିନ ଅନୁଷ୍ଠାନ ହେଇଥିଲା। ଆମେ ସମସ୍ତେ ମଧ୍ୟ ଯାଇଥିଲୁ ଆଉ ସେଠାରେ ଖାଇବା ପିଇବା। ଖରା ବି ବହୁତ ଜୋର ହଉଛି, ଦେଖନ୍ତୁ ଲୋକମାନେ କେମିତି ଝାଳ ପୋଛି ହଉଛନ୍ତି। ଆଉ ତାପରେ ଆମେ ପହଞ୍ଚି ଯାଇଥିଲୁ। ଗରମ ବି ହଉଥିଲା। ବହୁତ ସଂଖ୍ୟାରେ, ଆଜିକାଲି ବହୁତ ସଂଖ୍ୟାରେ ସ୍ତ୍ରୀ ଲୋକମାନେ ହିଁ ଯୋଗ ଦଉଛନ୍ତି ମିଟିଂ ଫିଟିଂରେ। ଆଉ ସେଠି ପାଣ୍ଡିଆନ ସାର୍ ଆସିଲେ, ତାରେ ତାଙ୍କର ଯାହା ବି କରିବା ସେ କରିଲେ। ତାପରେ ଆମେ ତାଙ୍କ ସହ ମିଟିଂ ବି ସରି ଆସିଲାଣି, ତାର ଖରା ବି ବହୁତ ଜୋର ହଉଥାଏ। ତାପରେ ଦେଖନ୍ତୁ, ସେ ସମସ୍ତଙ୍କ ସାଙ୍ଗେ ମିଶି ହାତ ଟିକେ ମିଳେଇଲେ, ହ୍ୟାଣ୍ଡସେକ୍ କଲେ ଆଉ ତାର ବୁଲି ବୁଲି ସମସ୍ତଙ୍କୁ ଟିକେ ଗଣପ୍ରତିନିଧି ମାନଙ୍କୁ ଟିକେ ଇଏ କଲେ। ତାପରେ ସେ ତାଙ୍କର ଷ୍ଟେଜକୁ ଫଟୋ ଉଠେଇଲେ। ଫଟୋ ଉଠେଇକି ସେଠାରେ ଅନେକ ପ୍ରକାର ପାରମ୍ପରିକ ଗଣତନ୍ତ୍ର, ଯେହେତୁ ଆମେ ଗୋଟେ ଗୋଟେ ନାଗରିକ ଭାବରେ ପ୍ରତିଷ୍ଠିତ ହେଇଥିବାରୁ ସେଥିରେ ଅନେକ ପ୍ରକାର ହେଇଥିଲା। ଆଉ ଯେହେତୁ ସେମାନେ ଆସିଥିଲେ, ତାଙ୍କର ସବୁ କାରୁକାର୍ଯ୍ୟ ହେଲା, ଆମେ ସବୁ ଦେଖିଲୁ, ଶୃଙ୍ଖଳା ଶାନ୍ତି ଶୃଙ୍ଖଳାର ସହିତ ଦେଖିଲୁ। ଦେଖିଲା ବେଳକୁ ତାଙ୍କର ଆମର ଯୋଉ ପ୍ରୀତିରଞ୍ଜନ ଘଡ଼େଇ ବାବୁ ବି ମଧ୍ୟ ଥିଲେ, ଆଉ ତାଙ୍କ ସାଙ୍ଗରେ ପାଣ୍ଡିଆନ ବି ଥିଲେ। ସେ ଆସିଥିଲେ ଏଠି ହରିପୁର ଗାଁକୁ, ଆଉ ଆମେ ବି ଯାଇଥିଲୁ। ଏବେ ସୁକିନ୍ଦା ପାଖର ହରିପୁର ଗ୍ରାମ, ଆଉ ସେଠାକୁ ଆମେ ପହଞ୍ଚିଥିଲୁ, ତାଙ୍କୁ ଦେଖିଲୁ ଆଉ ମିଟିଂ ବି ଶୁଣିଲୁ ମଧ୍ୟ, ଆଉ ତାଙ୍କ ପ୍ରଚାର ବି ଆରମ୍ଭ ହେଇଗଲା। ତାଙ୍କର ବକ୍ତବ୍ୟ ଶେଷ କଲେ। ସେଇଠୁ ଫେରିବା ବାଟରେ ଆମେ ଗୋଟେ ଗାଁରେ ଗୋଟେ ପାଇଲୁ ପାର୍କ। ସେଇଟା କି ଗାଁ ମୁଁ ତ ସେଇଟା ଜାଣିନି, ହେଲେ ଖରା ହେଉଥିଲା। ସେଠିର ଦୃଶ୍ୟ ମାନେ ମନୋରଞ୍ଜନ ଦେଖିବା ପାଇଁ ବହୁତ ଭଲ ଲାଗିଲା। ଅନେକ ପ୍ରକାର କଳାକୃତି ଭଳିଆ ହେଇଛି ଆଉ ଭଲ ସବୁ ହେଇଛି, ଭଲ ଲାଗିଲା। ଯେହେତୁ ଆମେ ଜଗନ୍ନାଥ ଦେଶର ଲୋକ, ନିଜ ପାଇଁ ନିଜେ ଗୋଟେ ସବସ୍କ୍ରାଇବ୍ ଆଉ ଲାଇକ୍ କରିବା। ଜୟ ଜଗନ୍ନାଥ।